ସମସ୍ତଙ୍କୁ ଶୁଭ ସକାଳ। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଥାନ୍ତି ତେବେ ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଡେରି ନ କରି ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜ୍ୟରେ ଗୋପାଳନ ବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କର ବଡ଼ ଯୋଜନା। ଅଧିକ ଦୁଗ୍ଧ ଉତ୍ପାଦନ ପାଇଁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ଚାଷୀଙ୍କୁ ଗୋପାଳନ ଦିଗରେ ପ୍ରୋତ୍ସାହନ ରାଶି ବୃଦ୍ଧି ସହ ଦେଶୀ ଗାଈ ରଖିବା ପାଇଁ ମଧ୍ୟ ସରକାର ପ୍ରୋତ୍ସାହନ ଦେଉଥିବା କହିଛନ୍ତି ମତ୍ସ୍ୟ ଏବଂ ପଶୁ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ନନ୍ଦନକାନନରେ ହେଲା ଜନ୍ତୁ ଅଦଳ ବଦଳ ପ୍ରକ୍ରିୟା। ପ୍ରାଣୀ ଉଦ୍ୟାନ ନନ୍ଦନକାନନରୁ ଗଲା ଧଳା ବାଘ, ତା ବଦଳରେ ଆସିବ କଳା ଲୋମଯୁକ୍ତ ମହାବଳ ବାଘ। କାହାର ଅସହାୟତାର ଫାଇଦା ଏପରି ବି ନିଆଯାଏ, କେହି କଳ୍ପନା ମଧ୍ୟ କରିପାରିବେ ନାହିଁ। ଦିଲ୍ଲୀର କିଡ୍ନି ରାକେଟ୍ ମାମଲାରେ ଏକ ବଡ଼ ଖୁଲାସା ହୋଇଛି। ଦିଲ୍ଲୀ ପୋଲିସ କ୍ରାଇମବ୍ରାଞ୍ଚ ଦ୍ୱାରା ପ୍ରକାଶିତ କିଡ୍ନି ଟ୍ରାନ୍ସପ୍ଲାଣ୍ଟ ରାକେଟ୍ରେ ଆପୋଲୋ ହସ୍ପିଟାଲର ଜଣେ ବରିଷ୍ଠ ମହିଳା ଡାକ୍ତରଙ୍କ ସମେତ 7 ଜଣଙ୍କୁ ଗିରଫ କରାଯାଇଛି। ଏହି ରାକେଟ୍ରେ ଜଡ଼ିତ ଥିବା ଲୋକଙ୍କର ବାଂଲାଦେଶ ସହିତ ଲିଙ୍କ ଥିଲା। ଯେଉଁମାନେ ବାଂଲାଦେଶରୁ ଡୋନର ଆଣିଥିଲେ ଏବଂ ରିସିଭର ମଧ୍ୟ ବାଂଲାଦେଶର ଥିଲେ। ଅଭିଯୁକ୍ତମାନେ 2019 ଏହି ରାକେଟ୍ ଚଳାଉଥିଲେ ଏବଂ 2021-2023 ମଧ୍ୟରେ ପ୍ରାୟ 15 ଟ୍ରାନ୍ସପ୍ଲାଣ୍ଟ କରିଥିଲେ। କିନ୍ତୁ କ୍ରାଇମବ୍ରାଞ୍ଚ ଏହି ରାକେଟ୍ର ସୂଚନା ପାଇଥିଲା ଏବଂ ତଦନ୍ତ ଆରମ୍ଭ କରିଥିଲା, ଯାହା ବର୍ତ୍ତମାନ ସଫଳ ହୋଇଛି। ପୋଲିସ ସୂତ୍ର ଅନୁଯାୟୀ ଏହି ଗ୍ୟାଙ୍ଗରେ ସମ୍ପୃକ୍ତ ଲୋକମାନେ ବାଂଲାଦେଶର ଅସହାୟ ଲୋକଙ୍କ ଅସହାୟତାର ସୁଯୋଗ ନେଇ ସେମାନଙ୍କୁ କିଡ୍ନି ବିକ୍ରି କରିବାକୁ ମନାନ୍ତି। ତାପରେ ସେମାନେ ଅଲ୍ ସିଫା ନାମକ ଏକ ମେଡିକାଲ ଟୁରିଜିମ୍ କମ୍ପାନୀ ଜରିଆରେ ତାଙ୍କୁ ନକଲି ଦଲିଲରେ ଦିଲ୍ଲୀ ଡାକନ୍ତି। ଏଠାରେ ସେମାନଙ୍କୁ 4-5 ଲକ୍ଷ ଟଙ୍କା ଦେଇ କିଡ୍ନି ନିଅନ୍ତି, ଯାହା 25-30 ଲକ୍ଷରେ ବିକ୍ରି ହୁଏ। ଭୁବନେଶ୍ୱର ପୁରୀ ଜାତୀୟ ରାଜପଥ NH3 ଦ୍ରୁତଗତିରେ ଗାଡ଼ି ଚଳାଇଲେ ଆଉ ନିସ୍ତାର ମିଳିବନି। ଉଚ୍ଚ କ୍ଷମତା ସମ୍ପନ୍ନ ରାଡାର 300 ମିଟର ଦୂରରୁ ଦ୍ରୁତଗାମୀ ଗାଡ଼ିକୁ ଚିହ୍ନଟ କରୁଛି। ଅଟୋମେଟିକ୍ ନମ୍ବର ପ୍ଲେଟ୍ ରେକଗ୍ନାଇଜେସନ୍ କ୍ୟାମେରା ଉକ୍ତ ଗାଡ଼ିର ନମ୍ବର ପ୍ଲେଟ୍ ଫଟୋ ଉଠାଉଛି। NH3 ଅମାନକ ଚିହ୍ନଟ କରୁଛି ଇଣ୍ଟେଲିଜେଣ୍ଟ ଏନ୍ଫୋର୍ସମେଣ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ୍। ପ୍ରଥମ ଦିନରେ ପାଖାପାଖି 6000 ଅମାନ୍ୟ ଚିହ୍ନଟ ହୋଇଛନ୍ତି। ଏଥିରୁ ଅଧିକାଂଶ ବିନା ହେଲମେଟ୍ ଯାତ୍ରା କରୁଥିଲେ। ଗୋଟିଏ ବାଇକ୍ରେ ଏକାବେଳେ 3 ଜଣ ଯାତ୍ରା କରୁଥିଲେ ଧରିବ NCR। ମିଆଁମାରରେ ପୁଣି ରକ୍ତମୁଖା ହୋଇ ଉଠିଛନ୍ତି ସଂଖ୍ୟାଲଘୁ ଜନଜାତି ବିଦ୍ରୋହୀ ଗୋଷ୍ଠୀ ଅରାକାନ୍। ଦେଶର ସେନା ସହ ସେମାନଙ୍କର ଜୋରଦାର ମୁହାଁମୁହିଁ ହୋଇଛି। ଏଥିରେ 400 ସୈନିକ ମୃତ୍ୟୁ ଘଟିଥିବା କୁହାଯାଉଛି। ଅରାକାନ୍ ଆର୍ମି ରବିବାର ବିଳମ୍ବିତ ରାତିରେ ଟେଲିଗ୍ରାମ ଆପ୍ରେ ଏକ ବୟାନ ଜାରି କରି ଏହି ସୂଚନା ଦେଇଛନ୍ତି। ଗ୍ରାମାଞ୍ଚଳରେ ଟେଲି ଯୋଗାଯୋଗ ବ୍ୟବସ୍ଥାର ସୁଦୃଢ଼ୀକରଣ ପାଇଁ ଟେଲିକମ୍ ମନ୍ତ୍ରାଳୟ ପକ୍ଷରୁ ଡିଜିଟାଲ ଭାରତ ନୀତି ଯୋଜନାକୁ କାର୍ଯ୍ୟକାରୀ କରିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ଗ୍ରାମାଞ୍ଚଳରେ ଏହି ଯୋଜନାକୁ କାର୍ଯ୍ୟକାରୀ କରାଇ ଟେଲି ଯୋଗାଯୋଗ ଭିତ୍ତିଭୂମିର ବିକାଶ ଲାଗି ତ୍ୱରିତ ପଦକ୍ଷେପ ଗ୍ରହଣ କରିବାକୁ ମନ୍ତ୍ରାଳୟ ପକ୍ଷରୁ ଚିଠାବିଲି ନିୟମ ଜାରି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ନବୀନ ଜିନ୍ଦଲ। ରାଜ୍ୟ ଅତିଥି ଭବନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଛନ୍ତି JSPL ମୁଖ୍ୟ ନବୀନ ଜିନ୍ଦଲ। ଭାରତୀୟ ଇସ୍ପାତ ସଂଘ ପକ୍ଷରୁ ସଜନମୂଳକ ଭାବେ ସାକ୍ଷାତ କରିଛନ୍ତି। ବିଭିନ୍ନ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ସେ ଆଲୋଚନା କରିଛନ୍ତି। ଏହି ଅବସରରେ ଅନୁଗୁଳ ଜିନ୍ଦଲ ପ୍ଲାଣ୍ଟ ବିଶ୍ୱର ସର୍ବବୃହତ ଷ୍ଟିଲ୍ ପ୍ଲାଣ୍ଟ ହେବ ବୋଲି ସେ କହିଛନ୍ତି। ଚାଲିଥିଲା ସ୍କୁଲ, ହଠାତ୍ ଅସୁସ୍ଥ ହୋଇଗଲେ 12 ଛାତ୍ରୀ। ଆନନ୍ଦପୁର ଉପଖଣ୍ଡ କେନ୍ଦୁସରପଡ଼ ଜନମଙ୍ଗଳ ହାଇସ୍କୁଲରେ ଘଟିଛି ଏଭଳି ଘଟଣା। 9ମ ଓ 10ମ ଶ୍ରେଣୀର ମିଶାଇ ମୋଟ 12 ଜଣ ଛାତ୍ରୀ ଅସୁସ୍ଥ ହୋଇଛନ୍ତି। ସମସ୍ତ ଛାତ୍ରୀଙ୍କୁ ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଭୁବନେଶ୍ୱର ପରେ ଏବେ କଟିକିଆଙ୍କୁ ଡରାଇଲାଣି ଡେଙ୍ଗୁ। ଚଳିତ ବର୍ଷ ଏବେ ସୁଦ୍ଧା 12 ରୋଗୀ ଚିହ୍ନଟ ହେବା ପରେ ଛାନିଆ ଲୋକେ। ଗତବର୍ଷ ଡେଙ୍ଗୁରେ ହଟ୍ସ୍ପଟ୍ ପାଲଟିଥିବା CDO ଓ ଜଗତପୁର ଶିଳ୍ପାଞ୍ଚଳ ଭଳି ହଟ୍ସ୍ପଟ୍ ଗୁଡ଼ିକର ଅଞ୍ଚଳରେ ସ୍ୱାସ୍ଥ୍ୟ ବିଭାଗ ଟିମ୍ ଘରୁ ଘର ବୁଲି ଯାଞ୍ଚ କରିଛି। ସହରର ବଣବୁଦ ସଫା ସହ ବର୍ଜ୍ୟବସ୍ତୁ ପରିଚାଳନାକୁ ତ୍ୱରାନ୍ୱିତ କରାଯାଇଛି। ଫସଲ ବୀମା ଯୋଜନା ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା 18 ଫେବୃଆରୀ 2020 ଆରମ୍ଭ ହୋଇଥିଲା। ଏହା ଏକ ଯୋଜନା ଯେଉଁଥିରେ କୃଷକମାନେ ସେମାନଙ୍କର ଫସଲ କ୍ଷୟକ୍ଷତିର ରିପୋର୍ଟ କରିପାରିବେ। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଫସଲ ବୀମା ଯୋଜନା ଆରମ୍ଭ କରିବାର ମୂଳ ଉଦ୍ଦେଶ୍ୟ ହେଉଛି ଆର୍ଥିକ ସହାୟତା ଯୋଗାଇବା ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଫସଲ କ୍ଷୟକ୍ଷତିର ଶିକାର ହୋଇଥିବା ଚାଷୀଙ୍କୁ, ଯାହାଦ୍ୱାରା କୃଷକମାନଙ୍କୁ ନୂତନ ଏବଂ ଆଧୁନିକ କୃଷି ଉପକରଣ କିଣିବାରେ ସହାୟତା ଯୋଗାଇ ଦିଆଯାଇପାରିବ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଧୀନରେ
ବିଭିନ୍ନ ଫସଲ ନଷ୍ଟ ହେତୁ ସରକାର କୃଷକଙ୍କୁ ବିଭିନ୍ନ ପରିମାଣ ଅର୍ଥ ପ୍ରଦାନ କରୁଛନ୍ତି। ଦେଶର କୃଷକମାନଙ୍କୁ ଏହି ଯୋଜନା ଅଧୀନରେ ଲାଭ ପାଇବାକୁ କିଛି ଆବଶ୍ୟକୀୟ ଯୋଗ୍ୟତା ପୂରଣ କରିବାକୁ ପଡ଼ିବ ଏବଂ ଏହି ଆବଶ୍ୟକୀୟ ଦଲିଲ ସହିତ ମଧ୍ୟ ପ୍ରସ୍ତୁତ ହେବାକୁ ପଡ଼ିବ, ନଚେତ ସେମାନେ ବଞ୍ଚିତ ହେବେ ଏହି ଯୋଜନାରୁ। ଆସନ୍ତା 14 ତାରିଖରେ ରତ୍ନଭଣ୍ଡାର ଖୋଲିପାରେ। ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ ଏହି ସୂଚନା ଦେଇଛନ୍ତି। ଗତକାଲି କମିଟିର ଦ୍ୱିତୀୟ ବୈଠକ ବସିଥିଲା। ବୈଠକ ପରେ ଜଷ୍ଟିସ୍ ବିଶ୍ୱନାଥ ରଥ କହିଛନ୍ତି, 14ରେ ଖୋଲିବାକୁ ସରକାରଙ୍କୁ ପ୍ରସ୍ତାବ ଦିଆଯିବ। ଆଶା କରୁଛୁ ସରକାର 14ରେ ଖୋଲିବାକୁ ଅନୁମତି ଦେବେ। ସରକାରଙ୍କ ଅନୁମତି ପାଇଲେ ରତ୍ନଭଣ୍ଡାର ଖୋଲାଯିବ, ଯେକୌଣସି ପ୍ରକାର ତାଲା ଖୋଲାଯିବ। ଯେଉଁ ଚାବି ଥାଉ କିମ୍ବା ଏବେ ଯେଉଁ ଚାବି ଅଛି ସେହି ଚାବିରେ ଖୋଲୁ କି ନ ଖୋଲୁ, ଯେକୌଣସି ପ୍ରକାରର ଆମେ ତାଲା ଖୋଲିବୁ। ପୂର୍ବରୁ ହୋଇଥିବା କମିଟିର ପ୍ରଥମ ବୈଠକ ପରେ ଭଣ୍ଡାରର ଡୁପ୍ଲିକେଟ୍ ଚାବି ଟେଜେରୀରେ ଥିବା ସ୍ପଷ୍ଟ ହୋଇଛି ବୋଲି ଜଷ୍ଟିସ୍ ରଥ ଗଣମାଧ୍ୟମକୁ ସୂଚନା ଦେଇଥିଲେ। 9 ତାରିଖ ଅର୍ଥାତ୍ ଗତକାଲି ବୈଠକ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଚାବି ଉପସ୍ଥାପନ କରିବେ। ଚାବି ଉପସ୍ଥାପନ ହେଲା ପରେ ରତ୍ନଭଣ୍ଡାର କେବେ ଖୋଲାଯିବ ସେ ନିଷ୍ପତ୍ତି ନିଆଯିବ।